ଆଜି ଆମେ ଆସି ପହଞ୍ଚିଛନ୍ତି ଜଲିଉଡ଼ର ଆଇଟମ୍ ଡ୍ୟାନ୍ସର ବା ଓଡ଼ିଶାର ସଲିନିୟନି କହୁଥିବା ରାଣୀ ପଣ୍ଡାଙ୍କ ଘରେ। ନମସ୍କାର ରାଣୀ, ଯେତେବେଳେ ସତରେ ମଞ୍ଚରେ ନାଚନ୍ତି ବା ଅଭିନୟ କରନ୍ତି ସେତେବେଳେ ଗୋଟେ ନୂଆ ଅନ୍ଦାଜରେ ଆସନ୍ତି, ଯେତେବେଳେ ନର୍ମାଲ ରାଣୀ ହୁଅନ୍ତିନି ଏବଂ ସେ ଦର୍ଶକଙ୍କ ଭିତରେ ହଜିଯାଆନ୍ତି ମଜିଯାଆନ୍ତି, ସେ ଅଧିକ ଏକ୍ସାଇଟମେଣ୍ଟ ହେଇକି ଖଣ୍ଡଗିରିରେ ମଞ୍ଚ ତଳକୁ ପଳେଇ ଆସିଲେ ଏବଂ କହୁଛନ୍ତି ଆପଣ କାମୁଡ଼ି ଦେଇଛନ୍ତି ବୋଲି ତାଙ୍କ କାମ। ସେଇଟା ନୁହଁ, ମୁଁ ଯେତେବେଳେ ପରଫର୍ମାନ୍ସ କରେ ମୁଁ ମଜିଯାଏ, ମୋ କର୍ମରେ ମୁଁ ମଜିଯାଏ। ଆଉ ମୁଁ ଯେଉଁ ମଞ୍ଚ ତଳକୁ ଆସେ ମୋର କିଛି ଖରାପ ଇଣ୍ଟେନସନ୍ରେ ମୁଁ ଆସେନି, ମୁଁ ଆସିକି ଦର୍ଶକଙ୍କମାନଙ୍କ ଏଣ୍ଟରଟେନ୍ କରେ। ଦର୍ଶକମାନେ ପଇସା ଦେଇକି ଆସୁଛନ୍ତି ମୋତେ ଦେଖିବାକୁ, ଯାତ୍ରାକୁ ଦେଖିବାକୁ, ସେ ମନଭରି ଉପଭୋଗ କରନ୍ତୁ ନା। ଉପଭୋଗ କ'ଣ, ମୁଁ କ'ଣ ଯାଇକି ତାଙ୍କ ପାଖରେ ଶୋଇକି ତାଙ୍କୁ ଉପଭୋଗ କରାଉଛି? ମୁଁ ମଞ୍ଚ ଉପରେ ନାଚିକିରି ମୁଁ ଉପଭୋଗ କରାଉଛି, ଯଦି ମୋ ଦେହଟା ମୁଁ ଦେଖେଇକିରି ଲୋକଙ୍କ ହୃଦୟରେ ମୁଁ ଖୁସି ଦେଇପାରିଲି, ବହୁତ ବଢ଼ିଆ କଥା। ମୁଁ ତ କାହା ପାଖରେ ଶୋଇକି କାହାକୁ ଉପଭୋଗ କରାଉ ନାହିଁ। ରାଣୀଙ୍କର ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ସେଇଟା କିନ୍ତୁ ଆକ୍ଚୁଆଲି ଦେଖିବା ଯୋଗ୍ୟ ନୁହେଁ ବୋଲି ସମସ୍ତ ଲୋକ କହୁଛନ୍ତି ବା ସାଧାରଣ ଚର୍ଚ୍ଚା ହେଉଛି। ଦେଖିବା ଯଦି ଯୋଗ୍ୟ ନୁହଁ ଲୋକମାନେ ଦେଖୁଛନ୍ତି କେମିତି? ତମେ ଯେତେବେଳେ ଟିକେଟ୍ କାଟୁଛ ଫିଲ୍ମ ହଲ୍ରେ ହଉ କି ଯାତ୍ରାରେ ହଉ, ତମେ କ'ଣ ଜାଣିନ? ଯିଏ ଆସୁଛି ସିଏ ଜାଣିନାହିଁ ଆମେ ଫିଲ୍ମ ଦେଖିବାକୁ ଯାଉଛୁ ଏଥିରେ ଏଇଆ ଅଛି, ଯାତ୍ରା ଦେଖିବାକୁ ଯାଉଛୁ ଏଥିରେ ଏଇଆ ଅଛି। ତମେ ତ ଜାଣିକି ପରିବାର ଧରିକି ଆସୁଛ, ତାହେଲେ ତମେ ଦେଖୁଛ ଟିକେଟ୍ କାଟୁଛ, ପୁଣି କାହିଁ ଗୋଟେ କଳାକାରକୁ ତମେ ବଦନାମ କରୁଛ? ଯେଉଁ କଳାକାର ପାଇଁ ତମେ ଏତେ ସାରା ଭରପୁର ମନୋରଞ୍ଜନ ପାଉଛ ସେ କଳାକାରକୁ କାହିଁ ତମେ ବଦନାମ କରୁଛ? କ'ଣ ପାଇଁ ବଦନାମ କରୁଛ? ଆଚ୍ଛା ରାଣୀ, ସେଦିନ ମଞ୍ଚ ତଳକୁ ଯେଉଁ ଆସିଥିଲେ ସେଇଟା କ'ଣ, ସେ ଯୁବକକୁ? ମୁଁ ସେ ଯୁବକକୁ ଆକ୍ଚୁଆଲି ରାଗରେ କାମୁଡ଼ି ନାହିଁ, ମୁଁ ତାକୁ ଗୋଟେ ପ୍ୟାରସେ କାମୁଡ଼ିଛି। ମୁଁ ଯାଉଥିଲି, ସେ ଗୋଟେ ତା'ର ବାଇ ଚାନ୍ସ ମୋ ଦେହରେ ହାତ ତା'ର ବାଜିଗଲା, ମୁଁ ଭାବିଲି କି ସେ ଜାଣିକି ଯଦି ମୋ ହାତ ବଜେଇ ଦେଇଛି, ମୁଁ ଟିକେ ରାଗିଗଲି। ତା'ପରେ ମୁଁ ପଛକୁ ବୁଲିକି ଦେଖିଲା ବେଳକୁ ସିଏ ମୋତେ ନମସ୍କାର କଲା, ମାନେ ମୋତେ ଗୋଟେ ସମ୍ମାନ ଦେଲା ଭଳିଆ ରାନ୍ଧିଦି ରାନ୍ଧିଦି କହିଲା। ମୁଁ ଦେଖିଲି କି ଯଦି ମୋର ଗୋଟେ ଛୋଟ ଭାଇଟେ, ସିଏ ତା ଗୋଟେ କିସ୍ କରିଦେଲି। କ'ଣ ହେଇଗଲା, ମା ଭଉଣୀ ମୁଁ ବାପା ଝିଅକୁ ଗଲେ କରୁନାହିଁ? ବାପ ଝିଅ ଦୁଇ ଜଣ ମିଶିକି ବା ଯାଉଛନ୍ତି ମଦ ପିଉଛନ୍ତି, ପରିବାର ଯାଇକି ମଦ ପିଉଛନ୍ତି ସମସ୍ତେ, ବହୁତ ସାରା ଜିନିଷ ଅଛି। ପରିବାର ସହିତ ଲୋକ ଯାଉଛନ୍ତି ଯାତ୍ରା ଦେଖିବାକୁ, କ'ଣ ଦେଖିବେ, ଯାତ୍ରା କେମିତି ଦେଖିବେ? ଆପଣ ଯଦି ଏମିତି ନାଚିବେ, ଉଦଣ୍ଡ ନାଚିବେ ଏବଂ ଅର୍ଦ୍ଧଲଗ୍ନ ହେଇକି ଆପଣ ଯାତ୍ରା ନାଚିବେ ଏବଂ ସେତେବେଳେ ଆପଣ କେମିତି ଆମେ କହିପାରିବା ଗୋଟେ ସମାଜ ବଞ୍ଚିବ ବୋଲି, ସୋସାଇଟି ବଞ୍ଚିବ ବୋଲି? ମୁଁ ଏମିତି କ'ଣଟା ନାଚିଦେଲି, ମୁଁ କ'ଣଟା ମୋର ଖୋଲିଗଲା କି ମୋର ମନକୁ ଖୋଲିଗଲା, ମୁଁ ଗୋଟେ ଖୋଲିକି ମୋର କ'ଣ ଗୋଟେ ଇନ୍ସିଡ଼େଣ୍ଟ ହେଇଗଲା, ବାଇଚାନ୍ସ ଇନ୍ସିଡ଼େଣ୍ଟ ହେଇଗଲା, ତାକୁ ନେଇକି ଆପଣ ଏତେ ଇସ୍ୟୁ କରୁଛନ୍ତି? ସମସ୍ତେ କହୁଛନ୍ତି ରାଣୀ ତାଙ୍କର ସୀମା ସରହଦକୁ ଡେଇଁଗଲେ। ରାଣୀ ବର୍ତ୍ତମାନ ମଞ୍ଚରେ ଯେମିତି ନାଚିଲେ ଏବଂ ମଞ୍ଚ ତଳକୁ ଆସିକି ସେ ପିଲାର କାନକୁ କାମୁଡ଼ି ଦେଉଛନ୍ତି ବୋଲି କହୁଛି। ଶୁଣନ୍ତୁ, ଗୋଟେ ମିନିଟ୍ ମୁଁ କହୁ ଶୁଣନ୍ତୁ, ମୁଁ ହେଉଛି ଘାଇଲା ବାଘୁଣୀ, ମୋ ହୃଦୟରେ ଯେତିକି କଷ୍ଟ, ଯେତିକି ନିନ୍ଦା, ଯେତିକି ଅପବାଦ, ଯେତିକି ଯନ୍ତ୍ରଣା ମୁଁ ସହିକି ଲାଇଫ୍ଟାକୁ ମୁଁ ବଞ୍ଚିଛି। ଯେଉଁମାନେ ମୋ ନାଁରେ ଏତେ ସାରା ଆଲିଗେସନ୍ କରି, ଏତେ ପବ୍ଲିସିଟି କରି, ଏତେ ମୋତେ ନିନ୍ଦାର ଘୃଣାର ପାତ୍ର ସଜେଇ ଦେଇଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା କହୁଛି, ମୋ ଆଖିରେ ଯେଉଁ ଲୁହ ଦେଖୁଛନ୍ତି, ସମୁଦ୍ରରେ ବି ସେତିକି ପାଣି ନଥିବ, ମୋ ଲୁହ ଏତେ ବାହାରିବ ଧ୍ୱଂସ ହୋଇଯିବ, ଆଉ ମୋ ନିଆଁ ଯେଉଁ ବାହାରିବ ଗରଳ ନିଆଁ, ସେ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯିବ ସଂସାର। ତା ପୂର୍ବରୁ ଗୋଟେ ନାରୀ ଯେତେବେଳେ କରାଳି କାରାଳୂପ ଧରେ ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ହୁଏ, କେଉଁ ପୁରୁଷ ସେଠି ସ୍ଥାନ ପାଏ ନାହିଁ। ମୁଁ ଆଗରୁ କହିଦେଲି, ମୋ ସାଙ୍ଗରେ ବାଜି ଲଗେଇବା ପୂର୍ବରୁ ଆଗେ ନିଜେ ସମାଜକୁ ଦେଖ, ସମାଜରେ କ'ଣ ସବୁ ଦୁର୍ନୀତି ହେଉଛି ତାକୁ ଦେଖ। ମୁଁ ତ ଗୋଟେ ଛୋଟିଆ କଳାକାର, ମୁଁ ତ ମଞ୍ଚ ଉପରେ ନାଚୁଛି, ମଞ୍ଚ ତଳେ ତ ମୁଁ କରୁନି। ମୋତେ ଲାଗୁଛି ମୁଁ ବୋଧେ କେଉଁ ସେକ୍ସ ରାକେଟ୍ରେ ଧରା ପଡ଼ିଛି, ମୋତେ ଲାଗୁଛି ମୁଁ କେଉଁ ମାଳି ସାହିରେ ପଶିଥିଲି ମୋତେ ଧରିକି ଆଣିଛ, ମୋତେ ଲାଗୁଛି ମୁଁ କେଉଁ ସ୍ମଗ୍ଲର ବ୍ରାଉନ୍ ସୁଗାର ବେପାର କରୁଥିଲି, ମୋତେ ଲାଗୁଛି ମୁଁ କେଉଁଠି ଡ୍ରଗ୍ସ ବେପାର କରୁଥିଲି, ମୋତେ ଲାଗୁଛି ମୁଁ କେଉଁଠି କାହାକୁ ମର୍ଡ଼ର କରିଦେଇଛି। ଏତେ ସାରା ଦୁର୍ନାମ, ସେଇ ଦର୍ଶକ ଆସନ୍ତି ମୋତେ ଦେଖିବା ପାଇଁ, ସେଇ ଦର୍ଶକ ମୋତେ ତାଳିମାଳ ଦିଅନ୍ତି, ସେଇ ଦର୍ଶକ ମୋତେ ଗାଳି ଦିଅନ୍ତି, ଦର୍ଶକ ମୋ ପାଇଁ ଭଗବାନ। ଯଦି ଦର୍ଶକମାନେ, ଯଦି ସାରା ଭାରତବର୍ଷରେ ମୋର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଯଦି ପ୍ରକୃତରେ ମୁଁ କଳାର ପ୍ରେମୀ ହେଇଥିବେ, ପ୍ରକୃତ ଗୋଟେ କଳା ଛାଡ଼ିଦିଅ, ମଣିଷବାନ ମଣିଷ ହେଇଥିବେ, ହୃଦୟକୁ ଚିହ୍ନିଥିବେ, ତାହେଲେ ମୁଁ ଯାହା କହୁଛି ମୋ କଥା, ମୋ ଆଖିରେ ଲୁହା ଆପଣଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚୁଥିବ ମୋତେ ଲାଗୁଛି। ଏବଂ ଆପଣଙ୍କର ଏ ଯେଉଁ ସଫଳତା ଅଛି, ଏ ଯେଉଁ ସଫଳତା ପଛରେ ଆପଣଙ୍କର କେଉଁମାନେ ଆପଣଙ୍କୁ ପ୍ରେରଣା ଦେଇଛନ୍ତି ବୋଲି ଆମେ କହିପାରିବା? ମୁଁ କହିଲି ନା, ମୋ ପାଇଁ କେହି ବି ନାହିଁ, କେହି ବି ମୋତେ ହାତ ବଢ଼େଇନି, ମୋ ହାତକୁ ହାତ ମିଶି ନା ଜୀବନରେ ଭଲ ଲାଇଫ୍ ପାର୍ଟନର୍, ନା ଲାଇଫ୍ ସାଥୀ, ନା ମୋ ପରିବାର, ନା ଦୁନିଆ, ନା ଫିଲ୍ମ ଇଣ୍ଡଷ୍ଟ୍ରି, ନା ଯାତ୍ରା ଇଣ୍ଡଷ୍ଟ୍ରି, ଓଲଟି ମୋତେ ବଦନାମ କରିଦେଇଛନ୍ତି, ଘୃଣାର ପାତ୍ର ସଜେଇ ଦେଇଛନ୍ତି।
ସମସ୍ତେ ମୋ ପାଇଁ କେହି ପ୍ରେରଣା ନାହିଁ, ମୋ ପାଇଁ ମୁଁ ନିଜେ ପ୍ରେରଣା। କାରଣ ବଲିଉଡ଼ରେ ବହୁତ ଚଳଚ୍ଚିତ୍ର ଏବଂ ସିରିଏଲ୍ ଆପଣ ରୋଲ୍ କରିଛନ୍ତି, ଜଲିଉଡ଼ରେ ଅଛନ୍ତି, ଭୋଜପୁରୀ ଯାଇଛନ୍ତି, ଛତିଶଗଡ଼ ଆଇଟମ୍ ଗାର୍ଲ କରୁଛନ୍ତି, ଏସବୁ ସଫଳତା ପଛରେ ଆପଣଙ୍କର ଗଡ଼ଫାଦର କିଏ ବା ଆପଣଙ୍କୁ କିଏ ପ୍ରେରଣା ଦେଇଛନ୍ତି? ମୁଁ କହିଲି ବା ମୋ ଲାଇଫ୍ର କେହି ମାନେ ଗଡ଼ଫାଦର କେହି ନଥିଲେ। ମୁଁ କିନ୍ତୁ ଦୁଇ ଜଣଙ୍କ ନାଁ ଓଡ଼ିଶାରେ, ମୁଁ ଜଣଙ୍କ ନାଁ ଓଡ଼ିଶାରେ ଫାଷ୍ଟ ଧରିବାକୁ ଚାହିଁବି, କମେଡ଼ି କି ପପୁ ପମ୍ପମ୍। ମୁଁ ବହୁତ ବହୁତ କାମ କରିଥିଲି, ମୋତେ ଲୋକ ଚିହ୍ନିନଥିଲେ। ମୁଁ କେଉଁ ଏରିଆରେ କାମ କରିନି କହିଲେ, ବେଙ୍ଗଲୀ ଠାରୁ ଲଗେଇକିରି ଭୋଜପୁରୀ, ଛତିଶଗଡ଼, ମାଲାଲମ, ତାମିଲ, ଯେଉଁ ରାଜ୍ୟ କହିବେ, ସମ୍ବଲପୁରୀ, ଓଡ଼ିଆ, ମାନେ ସେଇଟା କ'ଣ କହନ୍ତି, କନ୍ଧମାଳରେ ସେଇଟା କ'ଣ କହନ୍ତି, ସେ ଭାଷା, ମୁଁ ସବୁଆଡ଼େ କାମ କରିଛି। କିନ୍ତୁ ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ଗୋଟିଏ ଲୋକ ପପୁ ପମ୍ପମ୍ କାମ ଦେଇଥିଲା ଡାକିକି, ଆଉ ମୋତେ କେଉଁଠି ପଇସା ବି ଲୋକ ଦେଇନାହାନ୍ତି, ମାଗଣା ମୋତେ କାମ କରିଛନ୍ତି। ସେଇ ଗୋଟିଏ ଲୋକ ମୋତେ ଠିକ୍ ପଇସା ଦେଇଛି, ଆଉ ମୁଁ ଯେତେବେଳେ ଛତୁଆ ଗୁଣ ଖାଇକି ରହୁଥିଲି ମୋତେ ସେ ଲୋକ ଚଳେଇଛି, ତାକୁ କେବେ ନିନ୍ଦିବିନି। ଆଉ ପପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ପପୁ ଭାଇ ଯଦି ମୋତେ ଲାଇନ୍ରେ ଭଲ କାମ ଦେଇନଥାନ୍ତେ ବୋଧେ ମୁଁ ଆଜି ଦୁନିଆରେ ନାଁ କମେଇନଥାନ୍ତି। ଆଉ ଯାତ୍ରା ଇଣ୍ଡଷ୍ଟ୍ରିକୁ ବହୁତ ବହୁତ ଧନ୍ୟବାଦ ହେଉଛି, ଯାତ୍ରାରେ ଆଜି ମୁଁ ଏଣ୍ଟ୍ରି କଲି ବୋଲି ସିନା ଇଏ। ଆଚ୍ଛା ଆଉ ଗୋଟେ ଜିନିଷ, ଯେଉଁମାନେ କହୁଛନ୍ତି ମୁଁ ଖଣ୍ଡଗିରିରେ ଏମିତି ଅଶ୍ଳୀଳତା ଭାବରେ ନାଚିଲି, ମୋତେ ତମେ ଡକେଇଥିଲ କାହିଁକି? ପ୍ରଥମ ବର୍ଷ ମୁଁ ଯେଉଁ 2017 ଆସିଥିଲି ଖଣ୍ଡଗିରି ଯାତ୍ରାରେ ନାଚୁଥିଲି ଏମିତି, ମୁଁ ତ ଆର ବର୍ଷ ବି ଏମିତି ନାଚୁଥିଲି, କାହିଁ ରଙ୍ଗମହଲରେ ତମେ କହିଲ ନାହିଁ, ସେଠି କହିଲ ନାହିଁ, ନା ନା ଆମର ଏମିତି ହେବନି ପ୍ରୋଗ୍ରାମ୍, ସେମିତି ହେବନି। ଓହୋ, ତମେ ମୋତେ ନେଇକି ୟୁଟିଲାଇଜ୍ କଲ, ମାଲିକ ମୋ ପାଇଁ ପଇସା ପାଇଲା, ଯାତ୍ରା କଳାକାର ମୋ ନାଁରେ ଚଳିଲେ, କମିଟିବାଲା ମୋ ପାଇଁ ଚଳିଲେ, ତା'ପରେ ମୋତେ ବଦନାମ କଲ, କାହିଁକି କ'ଣ ପାଇଁ ବଦନାମ କରୁଛ? ଆପଣ ରାକ୍ଷୀ ସାମନ୍ତ ଆଉ ସନି ଲିଓନି ଏବଂ ଆଉ ଯେଉଁମାନେ ରହିଲେ ସେମାନଙ୍କୁ ଆପଣ ଟକ୍କର ଦେବେ, କ୍ୟାଲେଣ୍ଡର ଗାର୍ଲ ହେବେ ତାହେଲେ? ମୁଁ ଅଲରେଡ଼ି କ୍ୟାଲେଣ୍ଡର ଗାର୍ଲ, ଆପଣ ସୋମ୍ୟା ପଣ୍ଡା ଆଉ ୱେବସାଇଟ୍ ସୋମ୍ୟା ପଣ୍ଡା ମାରୁନାହାନ୍ତି, କ୍ୟାଲେଣ୍ଡର ଗାର୍ଲ ସୋମ୍ୟା ପଣ୍ଡା ମାରନ୍ତୁ, ପଳେଇ ଆସିବ। ମୁଁ ଅଲରେଡ଼ି କ୍ୟାଲେଣ୍ଡର ଗାର୍ଲ, ମୁଁ ଗୋଆରେ ମୁଁ କ୍ୟାଲେଣ୍ଡର ଗାର୍ଲ ମୁଁ ସୁଟ୍ କରେ ଯାଇକି, ମୁଁ କ୍ୟାଲେଣ୍ଡର ଗାର୍ଲ, ମୁଁ ନ୍ୟୁଡ଼୍ ଫଟୋଗ୍ରାଫି ମଡ଼େଲ, ଓଡ଼ିଶାର ଫାଷ୍ଟ ନ୍ୟୁଡ଼୍ ଫଟୋଗ୍ରାଫି ମଡ଼େଲ ହେଉଛି ମୁଁ। ଆଉ ଯେଉଁ ଫଟୋଗ୍ରାଫରମାନେ ମୋ ଫଟୋ ସୁଟ୍ କରନ୍ତି ସେମାନେ ଇଣ୍ଟରନ୍ୟାସନାଲରେ ମାନେ ପୁରା ଆୱାର୍ଡ଼ ପାଇଛନ୍ତି ବି ମୋ ଫଟୋରେ। ମୁଁ ଚାହୁଁଛି ମୁଁ ହେଲେନ୍ ହେଇକି ଦେଖେଇବି ବଲିଉଡ଼ ଇଣ୍ଡଷ୍ଟ୍ରିରେ, ଆଉ ଅଲିଉଡ଼ରେ ମୁଁ ଅଲିଉଡ଼ଟାକୁ ବଲିଉଡ଼ କରିଦେବି, ଆଉ ଏମିତି ଅଲିଉଡ଼ର ଧାରାକୁ ଚେଞ୍ଜ କରିଦେବି, ଏମିତି ଚେଞ୍ଜ କରିଦେବି ସମସ୍ତେ ବ୍ରଡ଼ ମାଇଣ୍ଡେଡ଼ ହେବେ, ଆମ ଅଲିଉଡ଼ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଆଗକୁ ଯିବ, ଭଲ ଭଲ କଳାକାର ଆସିବେ, ଭଲ ଭଲ ନାଁ କମେଇବେ। ଯଦି ଆଗକୁ ଏଇ ପିଲା ଆଇଟମ୍ ଗାର୍ଲ ହିସାବରେ କ୍ୟାରିୟର ସୃଷ୍ଟି କରିବାକୁ ଚାହିଁବେ, ରାଣୀ ତାଙ୍କୁ ଟ୍ରେନ୍ କରିବେ କି? କରିବି, ଆଇଟମ୍ରେ ଟ୍ରେନ୍ କରିବି, ମୁଁ କ'ଣ ଟ୍ରେନ୍ କରିବି, ମୋର କ'ଣ ଟ୍ରେନ୍ ହେଇନାହାନ୍ତି, ମୋର କେତେ ଷ୍ଟୁଡ଼େଣ୍ଟ ଅଛନ୍ତି ଓଡ଼ିଶାରେ, ବହୁତ ଜଣ ଅଛନ୍ତି, ମୋତେ ଦେଖିକରି ସେମାନେ ମୋତେ ଫଲୋ କରନ୍ତି, ମୋ ଡ୍ରେସ୍କୁ ଫଲୋ କରନ୍ତି, ମୋର ଡ୍ୟାନ୍ସକୁ ଫଲୋ କରନ୍ତି, ମୋର ଏକ୍ସପ୍ରେସନ୍କୁ ଫଲୋ କରନ୍ତି। ଆଉ ଏଇଟା ଓଡ଼ିଶାରେ ସବୁ ଡ୍ୟାନ୍ସର ସମ ଆର୍ଟିଷ୍ଟ ଜାଣିଛନ୍ତି, ମୁଁ ହେଉଛି ଓଡ଼ିଶାର ଗୋଟିଏ ଆର୍ଟିଷ୍ଟ ଏକ୍ସପ୍ରେସନ୍ କୁଇନ୍, ପ୍ରତ୍ୟେକଟି ଗୀତରେ ମୁଁ ପ୍ରତ୍ୟେକଟି ଏକ୍ସପ୍ରେସନ୍ ଦିଏ। ଆଉ ଏଇଟା ବି ଯଦି ଜାଣିବା ପାଇଁ ଚାହୁଁଥିବେ ୟୁଟ୍ୟୁବ୍ ଖୋଲିଲେ ଜାଣିଦେବେ, ମୁଁ କହିବାକୁ କିଛି ପଡ଼ିବନି। ଆପଣ ଦେଖୁଥିଲେ ରାଣୀଙ୍କ ସହିତ ଆମର ସିଧା କଥା। ଆଜି ଅନେକ କଥା ଯେଉଁ କଥା ଲୋକମାନେ ଜାଣିନାହାନ୍ତି ବା ବୁଝିନଥିଲେ ଆଜି ରାଣୀଙ୍କ ପାଖରୁ ଦେଖିଲେ। ରାଣୀ ଏକଦମ ଖୋଲା ମିଜାଜର ପିଲା ଏବଂ ଆଜି ସବୁ କଥା ସିଧା ସିଧା ଓଡ଼ିଶା ଲାଇଭ୍ ଆଗରେ କହିଲେ। ସେ ଓଡ଼ିଶାର ପ୍ରଥମ ନ୍ୟୁଡ଼୍ ଗାର୍ଲ ହିସାବରେ, କ୍ୟାଲେଣ୍ଡର ଗାର୍ଲ ହିସାବରେ ତାଙ୍କର ଫଟୋ ସୁଟ୍ ହେଇଛି। ସେ ଅନେକ ଚଳଚ୍ଚିତ୍ରରେ ଯୋଗଦାନ କରିବା ପାଇଁ ବା ରୋଲ୍ କରିବା ପାଇଁ ଚାହାନ୍ତି, ସେ ବଲିଉଡ଼କୁ ଯିବେ ଏବଂ ବଲିଉଡ଼ରେ ମଧ୍ୟ ତାଙ୍କର ଜଲ୍ବା ଦେଖେଇବେ। ଆଜି ଓଡ଼ିଶାରେ ଯେଉଁ ଭାଇରାଲ୍ ହେଇଛି ଏବଂ ରାଣୀଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ପ୍ରକୃତରେ ରାଣୀ ହେଉଛନ୍ତି ସିଧା ସିଧା କଥା କହିଲେ ଏବଂ ସାହସୀ ଝିଅ ହିସାବରେ ତାଙ୍କର ଖୋଲା କଥା ଆଜି ଓଡ଼ିଶା ଲାଇଭ୍ ଆଗରେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଭାସ ରଞ୍ଜନ ଲିଙ୍ଗାଙ୍କ ସହ ସତ୍ୟବ୍ରତ ପାଢ଼ୀ, ଓଡ଼ିଶା ଲାଇଭ୍।